ଆମର ଜାପାନର ରାଜଧାନୀ ଟୋକିଓରେ ଯେଉଁ ଅଲମ୍ପିକ୍ ଖେଳ ହେଉଛି, ଗତ ବର୍ଷ 2020ରେ କୋରୋନା କଟକଣା ସକାଶେ ଖେଳ ହୋଇପାରିନଥିଲା। ଏଇ ବର୍ଷ ଯେଉଁ ଖେଳ ହେଉଛି, ଭାରତୀୟ ଖେଳାଳିମାନେ ଯେଉଁ ଯାଉଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସମର୍ଥନ କରିବା ପାଇଁ ଆମେ ଉଦ୍ଯାପନ ଓଡ଼ିଶା ତରଫରୁ ଗୋଟେ ସାଇକେଲ ଶୋଭାଯାତ୍ରା ହେଉଛି ଶ୍ରୀମନ୍ଦିର ଠାରୁ ଗୁଞ୍ଚା ମନ୍ଦିର ପର୍ଯ୍ୟନ୍ତ। ଏଥିରେ ଉଦ୍ଯାପନ ଓଡ଼ିଶାର କିଛି ପିଲା, ଅନ୍ୟ ବି କିଛି ସ୍ୱେଚ୍ଛାସେବୀ ପିଲା ସମସ୍ତେ ଯୋଗଦାନ ଦେଇଛନ୍ତି।